ବାତ୍ୟା ଲ୍ୟାଣ୍ଡଫଲ୍ ବା ଗଲାବେଳେ 3 ଘଣ୍ଟା 4 ଘଣ୍ଟା ଧରି ରହିବ, ତାର ପ୍ରକୋପଟା ଅଧିକ। ବାତ୍ୟା ପୁରା ନ ଥମିବା ପର୍ଯ୍ୟନ୍ତ କେହି ବାହାରକୁ ଆସିବେ ନାହିଁ, ରାସ୍ତାରେ ବୁଲିବେ ନାହିଁ, ଆମ୍ବ ନଡ଼ିଆ କଦଳୀ କିଛି ଗୋଟେଇବେ ନାହିଁ, କି ଟ୍ୟୁବୱେଲ୍କୁ ଯିବେ ନାହିଁ, କି ନଦୀନାଳକୁ ଯିବେ ନାହିଁ ଗାଧେଇବା ପାଇଁ। ସେଇଟା ହେଉଛି ମୋର ପ୍ରଥମ ରିକ୍ୱେଷ୍ଟ। ଯୁବକମାନଙ୍କୁ ରିକ୍ୱେଷ୍ଟ, ଦୟାକରି ନିଜ ଜୀବନକୁ ବଞ୍ଚାନ୍ତୁ, ସେଲ୍ଫି ଚକ୍କରରେ ପଡ଼ନ୍ତୁ ନାହିଁ। ଫଟୋ ଉଠାଇବା, ଭିଡ଼ିଓ ଉଠାଇବା ବାତ୍ୟାର, ଏ କାମ ଦୁଃସାହସିକ କାମ କରନ୍ତୁ ନାହିଁ। ଜୀବନକୁ ବଞ୍ଚାନ୍ତୁ, ଜୀବନ ବଞ୍ଚିଲେ ଆମେ ଅନେକ ସେଲ୍ଫି ନେବା, ତେଣୁ ସେମାନେ ଟିକିଏ ସତର୍କ ରହିବେ, ମୋଟର ସାଇକେଲ ସ୍କୁଟର ସାଇକେଲରେ ବୁଲିବେ ନାହିଁ। ଆଉ ତୃତୀୟ ହେଲା, ଯେଉଁଠି ପାରୁଛନ୍ତି ଯଦି ବାତ୍ୟା ଆଶ୍ରୟସ୍ଥଳକୁ ଯାଇନାହାନ୍ତି କୌଣସି କାରଣରୁ, ପାଖର ଯେକୌଣସି ପକ୍କା ଘର, ପବ୍ଲିକ ହେଉ କି ପ୍ରାଇଭେଟ ଘର ହେଉ, ପକ୍କା ଘରେ ଆଶ୍ରୟ ନିଅନ୍ତୁ। ବାତ୍ୟା 4-6 ଘଣ୍ଟା 8 ଘଣ୍ଟା ଗୋଟିଏ ଏରିଆରେ 4-6 ଘଣ୍ଟା ରହିବ, ତେଣୁ ତାପରେ ଆମେ ନିଜ ଘରକୁ ଯିବା। ସେତିକି ସମୟ ପାଇଁ ଆମ ମୁଣ୍ଡକୁ ବଞ୍ଚାଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁ।